ଯଦି ଆପଣମାନେ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ କରିନାହାନ୍ତି ତ ଆଜିର ଭିଡ଼ିଓରେ ଆପଣମାନେ କିପରି ଅନଲାଇନ୍ ମାଧ୍ୟମରେ ଏହାକୁ ଘରେ ବସି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ, ଯାହାକି ପୂର୍ବରୁ ଆପଣମାନଙ୍କୁ ଯେକୌଣସି ଆଧାର ଅପଡେଟ୍ ପାଇଁ ଆପଣଙ୍କର ଆଧାର ସେଣ୍ଟରକୁ ଯାଇ ଆପଣମାନେ କରିପାରୁଥିଲେ। ସୋ ଭିଡ଼ିଓରେ ଆଗକୁ ଆପଣମାନେ ଏହାର କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ସୋ ଭିଡ଼ିଓଟି ନିହାତି କମ୍ପ୍ଲିଟ୍ ଦେଖିବେ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଏଥିରେ ଅପଡ଼େଟ୍ କରିବା ପାଇଁ ପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜର ଓପେନ୍ କରିବେ। ଓପେନ୍ କଲା ପରେ ଆପଣମାନେ ଏଠାରେ ସର୍ଚ୍ଚ କରିବେ IPPBonline.com। ଏହାପରେ ଆପଣଙ୍କର ଏହିପରି ଅଫିସିଆଲ ୱେବସାଇଟ୍ ଓପନ୍ ହେବ, ଯାହାକି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ଦ୍ୱାରା ଏହାକୁ ଅପଡ଼େଟ୍ କରିପାରିବେ। ତ ଦେଖନ୍ତୁ ଅପଡ଼େଟ୍ କରିବା ପାଇଁ ଆପଣଙ୍କର ଏଠାରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ସର୍ଭିସ୍ ରିକ୍ୱେଷ୍ଟ ରହିଛି, ଏଠାରେ ଆପଣମାନେ କ୍ଲିକ୍ କରିବେ। ଏହାପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ଏଠାରେ ଆପଣଙ୍କର ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ରହିଛି, ଏଠାରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ, ଏହାପରେ ଆପଣମାନେ ଏଠାରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଆପଣଙ୍କର ନନ୍ IBPP କଷ୍ଟମର୍ସ ରହିଛି, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ, ଏଠାରେ ଆପଣଙ୍କର ପ୍ରଥମ ଅପସନ୍ ରହିଛି ସର୍ଭିସ୍ ରିକ୍ୱେଷ୍ଟ ଫର୍ମ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଆପଣମାନେ ଯେମିତି କ୍ଲିକ୍ କରିବେ ତାପରେ ଆପଣଙ୍କର ଏହି ପେଜ୍ ଓପନ୍ ହୋଇଯିବ, ସର୍ଭିସ୍ ରିକ୍ୱେଷ୍ଟ ଫର୍ମ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ, ଯାହାକି ଏଠାରେ ଆପଣଙ୍କର ଏହି ଅପସନ୍ ଗୁଡ଼ିକ ବା ଏହି ସର୍ଭିସ୍ ଗୁଡ଼ିକ ଆପଣମାନେ ଅପଡ଼େଟ୍ କରିପାରିବେ, ଯାହାକି ଆପଣଙ୍କର ପୂର୍ବରୁ ଏହି ଅପସନ୍ ଗୁଡ଼ିକ ରହିଥିଲା। ବର୍ତ୍ତମାନ ଆପଣଙ୍କର ଦୁଇଟି ଅପସନ୍ ଆଉ ଥରେ ଯୋଡ଼ି ଦେଇଛି, ଯାହାକି ଆଧାରକୁ ନେଇ ପ୍ରଥମେ ତ ରହିଛି ଆପଣଙ୍କର ଆଧାର ମୋବାଇଲ ଅପଡ଼େଟ୍, ଏହାପରେ ଆପଣଙ୍କର ଚାଇଲ୍ଡ ଆଧାର ଏନରୋଲମେଣ୍ଟ, ଯଦି ଆପଣଙ୍କର ପିଲାମାନଙ୍କର ବୟସ 5 ବର୍ଷରୁ କମ୍ ରହିଛି, ଆପଣମାନେ ଆଧାର କାର୍ଡ଼ ଓପେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠାରେ ଠିକ୍ କରି ଏହି ଫର୍ମକୁ ଆପଣମାନେ ଡିଟେଲ୍ସରେ ଫିଲ୍ଅପ୍ କରିପାରିବେ। ସୋ ଆଜିର ଭିଡ଼ିଓ ରହିଛି ଯାହାକି ଆପଣଙ୍କର ଆପଣମାନେ କିପରି ମୋବାଇଲ ନମ୍ବର ଅପଡ଼େଟ୍ କରିବେ। ତ ଦେଖନ୍ତୁ ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ ଏଠାରେ ଆଧାର ମୋବାଇଲ ଅପଡ଼େଟ୍ ରହିଛି, ଏଠାରେ ଆପଣମାନେ ଠିକ୍ ମାର୍କ କରିବେ। ତ ଦେଖନ୍ତୁ ଠିକ୍ ମାର୍କ କଲା ପରେ ଏଠାରେ ଆପଣମାନେ ଡିଟେଲ୍ସରେ ଫିଲ୍ଅପ୍ କରିବେ। ପ୍ରଥମେ ରହିଛି ଆପଣଙ୍କର ସାଲ୍ୟୁଟେସନ୍, ଏଠାରେ କ୍ଲିକ୍ କରି ଆପଣମାନେ ନିଜର ସାଲ୍ୟୁଟେସନ୍ ଏଣ୍ଟର କରିବେ। ତ ଦେଖନ୍ତୁ ସାଲ୍ୟୁଟେସନ୍ ଦେଲା ପରେ ପ୍ରଥମେ ଆପଣଙ୍କର ନେମ୍, ଫାର୍ଷ୍ଟ ନେମ୍ ଏଠାରେ ଏଣ୍ଟର କରିବେ, ଏହାପରେ ଆପଣଙ୍କର ଲାଷ୍ଟ ନେମ୍ ଏଣ୍ଟର କରିବେ, ଏହାପରେ ଆପଣମାନେ ନିଜର ମୋବାଇଲ ନମ୍ବର ଏଠାରେ ଏଣ୍ଟର କରିଦେବେ। ତ ନେକ୍ସଟ ରହିଛି ଆପଣଙ୍କର ଇମେଲ୍ ଆଇଡ଼ି, ଯାହାକି କମ୍ପଲସରି ନୁହେଁ, ଆପଣମାନେ ଚାହିଁଲେ ଏଠାରେ ଇମେଲ୍ ଆଇଡ଼ି ଦେଇପାରିବେ। ତ ଦେଖନ୍ତୁ ଏହାପରେ ଆପଣମାନେ ଆଡ୍ରେସ୍ ଡିଟେଲ୍ସରେ ଫିଲ୍ଅପ୍ କରିବେ। ପ୍ରଥମ ଲାଇନ୍ରେ ଆପଣମାନେ ଏଟ୍ ପୋଷ୍ଟ ଦେଇଦେବେ, ଏହାପରେ ସେକେଣ୍ଡ ଲାଇନ୍ରେ ଯାହାକି PS ବା ଭାୟା ଯାହା ବି ରହିଛି ଆପଣମାନେ ଏଣ୍ଟର କରିବେ। ତ ନେକ୍ସଟ ରହିଛି ଆପଣଙ୍କର ପିନ୍କୋଡ଼, ଏଠାରେ ଆପଣମାନେ ଏଣ୍ଟର କରିବେ। ତ ଦେଖନ୍ତୁ ଏହାପରେ ଆପଣଙ୍କର ନିୟରେଷ୍ଟ ପୋଷ୍ଟ ଅଫିସରେ କ୍ଲିକ୍ କରି ଆପଣମାନେ ଯେଉଁ ପୋଷ୍ଟ ଅଫିସରେ ରିକ୍ୱେଷ୍ଟ କରିବେ ସେଇ ପୋଷ୍ଟ ଅଫିସ ଆପଣମାନେ ନିଜ ଅନୁସାରେ ଚୁଜ୍ କରିବେ। ତ ଚାଲନ୍ତୁ ମୁଁ ଏଠାରେ ଏହାକୁ ଚୁଜ୍ କରିଦେବି। ତ ଦେଖନ୍ତୁ ଏହାପରେ ଆପଣଙ୍କର ଡିଟେଲ୍ସରେ ଏଠାରେ ଶୋ କରିବ, ସବ୍ ଡିଭିଜନ୍, ଡିଭିଜନ୍, ତାପରେ ରିଜନ୍, ତାପରେ ସର୍କଲ୍, ଏହାପରେ ଆପଣଙ୍କର ଷ୍ଟେଟ୍ ମଧ୍ୟ ଶୋ କରିବ। ତ ଦେଖନ୍ତୁ ଏହିପରି ଆପଣଙ୍କର ଡିଟେଲ୍ସରେ ଫିଲ୍ଅପ୍ କଲା ପରେ ତଳକୁ ଆପଣଙ୍କର ଆଉ ଗୋଟେ ରହିଛି ଏନି ସ୍ପେସିଫିକ୍ ରିକ୍ୱେଷ୍ଟ, ଏଠାରେ ଆପଣମାନେ ଏଣ୍ଟର କରିପାରିବେ। ପ୍ଲିଜ୍ ଅପଡ଼େଟ୍ ମାଇ ମୋବାଇଲ ନମ୍ବର, ଯେହେତୁ ମୁଁ ମୋବାଇଲ ନମ୍ବର ଅପଡ଼େଟ୍ କରୁଛି ତେଣୁକରି ଏହିପରି ଲେଖିଦେଇଛି। ଏହାପରେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଏଠାରେ ଆପଣମାନେ ଠିକ୍ ମାର୍କ କରିବେ। ତ ଦେଖନ୍ତୁ ଠିକ୍ ମାର୍କ କଲା ପରେ ଯାହାକି ଟେକ୍ସଟ ଭେରିଫିକେସନ୍ ରହିଛି, ଏଠାରେ ଯେଉଁଟା ବି ଶୋ କରୁଥିବ ଏଠାରେ ଆପଣମାନେ ଏଣ୍ଟର କରିଦେବେ, ଯାହାକି ଏଥିରେ ବର୍ତ୍ତମାନ ଆପଣଙ୍କର 6083 ରହିଛି। ଆପଣମାନେ ଯେଉଁ ସମୟରେ ଓପେନ୍ କରିବେ ୱେବସାଇଟ୍କୁ ଆପଣଙ୍କର ଅଲଗା ନମ୍ବରଟି ଶୋ କରିବ। ଏହିସବୁକୁ ଦେଲା ପରେ ଆପଣମାନେ ସିମ୍ପଲି ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ ହୋଇଯିବ। ତ ଦେଖନ୍ତୁ ଏହାପରେ ଆପଣଙ୍କର ମୋବାଇଲ ନମ୍ବରରେ ପୋଷ୍ଟ ଅଫିସ ତରଫରୁ କଲ୍ ଯିବ ବା ଆପଣମାନଙ୍କୁ କଣ୍ଟାକ୍ଟ କରାଯିବ। ଆପଣମାନେ କେଉଁ ଦିନ ସେଇ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବେ ସେଇ ଦିନ ଯାଇ ଆପଣଙ୍କର ପୋଷ୍ଟ ଅଫିସରୁ ଏହି ସର୍ଭିସ୍କୁ ଅପଡ଼େଟ୍ କରିପାରିବେ, ଯାହାକି ଆପଣମାନଙ୍କୁ କୌଣସି ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ସୋ ଏହିପରି ଆପଣମାନେ ନିଜେ ଘରେ ବସି ଅନଲାଇନ୍ ମାଧ୍ୟମରେ
ଏହି ଅପଡ଼େଟ୍ ପାଇଁ ଆପଣମାନେ ରିକ୍ୱେଷ୍ଟ କରିପାରିବେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ, ଯଦି ପସନ୍ଦ ଲାଗୁଥାଏ ଗୋଟିଏ ଲାଇକ୍ ସେୟାର ନିଶ୍ଚିତ କରିବେ। ସୋ ଆଜିର ଭିଡ଼ିଓକୁ ଏତିକିରେ ସମାପ୍ତ କରିବା, ଧନ୍ୟବାଦ।